ସାଙ୍ଗମାନେ ରାତି ଆସି 10ଟା ବାଜିଲାଣି କିନ୍ତୁ ଆମର କିଛିଟା ପିଲା ମାନେ ଷ୍ଟୋର ଛାଡି ରୁମକୁ ତାଙ୍କ ଘରକୁ ଯିବା ଲାଗି ତାଙ୍କର ମନ ହଉନି। ତମର ବାପା ମାଙ୍କୁ ଦେଖିଲେ ମନ ହଉନି। ଖାସ କରିକି ଏଇ ଛୁଆଟାକୁ ଦେଖିଲେ ଏଇ ଛୁଆଟା କେମିତି ମଲା ମୁର୍ଦାର ଉପରେ ପଡିଛି ତାକୁ କହିଲା ବେଳେ ଘରକୁ ଚାଲ ସେ ଯିବା ନା ହିଁ ହଉନି। ଡାକି ନେଇ ଯା ନା ମ୍ୟାକ୍ସିମମ୍ ମୁଁ 15 ମିନିଟ୍ ତାଙ୍କ ପାଇଁ ୱେଟ୍ କଲି। 15 ମିନିଟ୍ କିନ୍ତୁ ୱେଟ୍ କଲିନି। ସେ ଆସିଲେ ସମସ୍ତେ ବାହାରିକି ଯିବେ କିନ୍ତୁ ଆସିବ ନା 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 ଇଏ ଆମର ମାନେ ଭାଲୁଗୁଡ଼ି ବୈଜନ ଦେଖୁଛନ୍ତି ଭାଲୁଗୁଡ଼ି ସେ ଅଛନ୍ତି କେବଳ ଆମକୁ ଚେକ୍ କରିବେ ବିଦା କରିବେ ସେ ଆମକୁ ବିଦା କରିବାକୁ ଅଛନ୍ତି କିନ୍ତୁ ସେ ପିଲା ଆଉ 2-3 ଜଣ ଉପରେ ଅଛନ୍ତି ତାଙ୍କର ତ ମନ ହଉନି। ସିରିୟସଲି ମାନେ ଆମ ବାପା ମା ଛାଡ଼ିକି ଅଛି ମୁଁ ଖାଲି କହୁଛି କୋଉ ଦିନ ଛୁଟି ଦିଅନ୍ତୁ ଘରକୁ ଯିବି।